5T ସଚିବ ଭିକେ ପାଣ୍ଡେଙ୍କୁ ପ୍ରଶ୍ନ କଲା ଆମ ଆଦମୀ ପାର୍ଟି ବରଗଡ଼। ଆସନ୍ତା 26 ତାରିଖ 5T ସଚିବ ଭିକେ ପାଣ୍ଡେଙ୍କ ବରଗଡ଼ ଜିଲ୍ଲାକୁ ଗସ୍ତ ରହିଥିବା ବେଳେ ଆମ ଆଦମୀ ପାର୍ଟି ଏକ ପ୍ରେସ୍ ବାର୍ତ୍ତାରେ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇ ପ୍ରଶ୍ନ କରିଛି। ଆଜି ବରଗଡ଼ ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ସ୍ଥାନୀୟ ପଲ୍ଲବ ପ୍ୟାଲେସରେ ଏକ ପ୍ରେସ୍ ବାର୍ତ୍ତାର ଆୟୋଜନ କରାଯାଇଛି। ଏହି ପ୍ରେସ୍ ବାର୍ତ୍ତାରେ ବରଗଡ଼ ଜିଲ୍ଲାରେ ବାରମ୍ବାର ବିଦ୍ୟୁତ୍ ବିଭାଗ ପକ୍ଷରୁ ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଥିବା ବେଳେ ଆଜି ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀ ସାହୁ 5T ସଚିବଙ୍କୁ ପ୍ରଶ୍ନ କରିଛନ୍ତି। 5T ସଚିବଙ୍କୁ ପ୍ରଶ୍ନ କରିଛନ୍ତି ଯେ ଏ ସମସ୍ୟାର ସମାଧାନ କେବେ ହେବ। 5T ସଚିବ ବରଗଡ଼ ଗସ୍ତକୁ ଆସୁଥିବା ବେଳେ ଏହି ପ୍ରଶ୍ନ କରିଛନ୍ତି ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ସେହିପରି ବରଗଡ଼ର ଚିନିକଳର ସମାଧାନ କେବେ ହେବ ସେ ନେଇ ପ୍ରଶ୍ନ କରିଛନ୍ତି। ଆପଣମାନେ ଜାଣିଛନ୍ ଯେ 26 ତାରିଖରେ ବରଗଡ଼ ଜିଲ୍ଲାକେ ଜଣେ ସଚିବ ଆସୁଛନ୍ ଏବଂ ତାଙ୍କର ଆଗମନକେ ନେଇକରି ପୁରା ରାଜନୈତିକ ବାତାବରଣ ସରଗରମ ରହିଛି। କିନ୍ତୁ ବରଗଡ଼ର ଯେନ୍ କେତେଟା ମୌଳିକ ସମସ୍ୟା ରହିଛେ, ଲୋକମାନଙ୍କର ଯେନ୍ ସମସ୍ୟା ରହିଛେ, ମୁଖ୍ୟ ସମସ୍ୟା ଗୁଡ଼ାକ ରହିଛେ, ସେ ଜିନିଷକେ କେନ୍ଦ୍ରିକରି ସାମ୍ନାକେ ଅଣାଯିବା ଏବଂ ତାର ଉପରେ ସରକାର କେନ୍ଦ୍ରିକରି ଧ୍ୟାନ ଦେବେ, ଏଥିର୍ ଲାଗି ଆମ ଆଦମୀ ପାର୍ଟି ବାରମ୍ବାର ସେ ପ୍ରସଙ୍ଗମାନଙ୍କୁ ଉଠାଇ ଆସୁଛି ଏବଂ ଆଜି ବି ଆମେ ଡିଜିଟାଲ ପ୍ରେସ୍ ମାଧ୍ୟମରେ ଆପଣମାନଙ୍କର ସମ୍ମୁଖରେ ସେଟା ରଖବାର୍ ଲାଗି ଚାହୁଁଛୁ। ଏବଂ ଆପଣ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରେ ଏବଂ ପୁରା ଚାରିଆଡ଼େ ଏଇ ଯେନ୍ ଗ୍ରୀଷ୍ମ ପ୍ରବାହ ସମୟରେ 40-45 ଡିଗ୍ରୀ ଟେମ୍ପରେଚର୍ ଥିଲା ବେଲେ ବିଦ୍ୟୁତ୍ ବିଭାଗର ବିଦ୍ୟୁତ୍ ବିଭ୍ରାଟ ଲାଗି ରହିଥିଲା, ବାରମ୍ବାର ଅଘୋଷିତ ଭାବରେ ବିଦ୍ୟୁତ୍ କାଟ ହେଉଥିଲା ଏବଂ ଯେତେ ବି କମ୍ପ୍ଲେନ୍ କଲେ, ଯେତେବେଳେ ବି ଇଏ କଲେ, କେନ୍ସି ପ୍ରକାର ଗୋଟେ ଏକ୍ସକ୍ୟୁଜ୍ କରାଯାଉଥିଲା, ବାହାନା ଦିଆଯାଉଥିଲା ଯେ ଭିତ୍ତିଭୂମିର ବିକାଶ ହେଉଛି, ମେଣ୍ଟେନାନ୍ସ ହେଉଛି ଏବଂ ସେଥିର୍ଲାଗି ବୋଲିକରି ବିଦ୍ୟୁତ୍ କାଟ ହେଉଛି। କିନ୍ତୁ ଏ ପ୍ରକାରର ଯେନ୍ ନେଗ୍ଲିଜେନ୍ସ ରହୁଛି ବିଦ୍ୟୁତ୍ ବିଭାଗର ଏବଂ ସରକାରର, ସେଥିର୍ଲାଗି ଆଜି ଆମ ଆଦମୀ ପାର୍ଟି ପ୍ରଶ୍ନ ପଚାରବାର୍ ଲାଗି ଚାହୁଁଛେ ଯେନ୍ ସଚିବ ଆସୁଛନ୍ ସେମାନଙ୍କୁ ତାଙ୍କୁ ଯେ ଏତାର ସମାଧାନ କେବେ ହେବା। କାହିଁକି ଲାଗି ବିଦ୍ୟୁତ୍ ବିଭାଗ ଯେତେବେଳେ ଟାଟା କମ୍ପାନୀକେ ଦିଆଗଲା ସେତେବେଳେ ସରକାର ନିଜେ କହିଲେ ଯେ ଟାଟା ପାୱାରକେ ଦିଆଗଲେ ସବୁ ପ୍ରକାରର 24 ଘଣ୍ଟା ଇଲେକ୍ଟ୍ରି ମିଳିବା ଏବଂ ସମସ୍ତଙ୍କୁ ଠିକ୍ସେ ଇଲେକ୍ଟ୍ରିସିଟି ମିଳିପାରବା ବୋଲିକରି କହିଲେ। କିନ୍ତୁ ଏଇ ଜାଗାରେ ନା ଇଲେକ୍ଟ୍ରି ମିଳୁଛେ, ନା 24 ଘଣ୍ଟା ମିଳୁଛେ, ନା କେନ୍ସି ପ୍ରକାର ସୁବିଧା ହେଉଛେ ଏବଂ ଉଚ୍ଚା ଦରରେ ସବୁବେଳେ ଇଲେକ୍ଟ୍ରି କିଣିବାରକେ ମିଳୁଛେ। ତ ଏଇ ପ୍ରସଙ୍ଗକେ ନେଇକରି ଆଜି ଆମ ଆଦମୀ ପାର୍ଟି ଯେନ୍ ଆସୁଛନ୍ ସଚିବ ତାଙ୍କୁ ପ୍ରଶ୍ନ କରୁଛେ ଯେ ଇଲେକ୍ଟ୍ରିସିଟିର ଏଇ ସମସ୍ୟାର ସମାଧାନ କେବେ ହେବା। ଏବଂ ତାର ସାଙ୍ଗରେ ବରଗଡ଼ ଜିଲ୍ଲାର ଆପଣମାନେ ଜାଣିଛନ୍ ଯେ ସବୁଥିରୁ ଏହାଦେ ଗୋଟେ ପ୍ରମୁଖ ସମସ୍ୟା ଯେନ୍ଟାକି କେହି ଆଡ୍ରେସ୍ କରିବା ଲାଗି ନାଇଁ ଚାହିଁବାର ବରଗଡ଼ର ଚିନି ମିଲ୍। ଚିନି ମିଲ୍କେ ନେଇକରି ସବୁବେଳେ ଆପଣ ଜାଣିଛନ୍ ଯେ ବରଗଡ଼ର ଐତିହ୍ୟ ରହିଥିଲା, ଗର୍ବ ରହିଥିଲା, ଯେଉଁ ଜାଗାରେ କି ଲକ୍ଷାଧିକ ଲୋକଙ୍କର ଜୀବନ ଜୀବିକାର ପ୍ରଶ୍ନ ଉଠୁଥିଲା, ସେ ସଂସ୍ଥା ଏହା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତାକୁ ଲିକ୍ୱିଡେଟ୍ କରିବାର ଲାଗି ସରକାର ନୋଟିଫିକେସନ୍ କରିଛନ୍ ଏବଂ ସେଇଟା ଚାଲ୍ବା କି ନା ଚାଲେ ଏବଂ ଯେନ୍ କର୍ମଚାରୀମାନେ 70 ମାସ ହେଲାନ ଦରମା ନା ପାଇପାରବା ସେମାନଙ୍କର ତାଙ୍କର କାଣା ହେବା ଏବଂ ଯେନ୍ ଚାଷୀମାନେ ଚାଷ କରିକି ଉପକୃତ ହେଉଥିଲେ ଏବଂ ଯେନ୍ ଏନ୍ସିଲାରୀ ସଂସ୍ଥାମାନେ ସେଥିରେ ବଞ୍ଚୁକରି ରହୁଥିଲେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଯେନ୍ମାନେ ରୋଜଗାର ପାଉଥିଲେ ସେମାନଙ୍କର ଲାଗି କାଣା ହେବା, ସରକାର କାଣା ଯୋଜନା କରିଛନ୍, ପ୍ରତିପକ୍ଷ ଯେନ୍ତା ଗୋଟେ ରହୁଛେ ତାହାକେ ମଜବୁତ କରବାର୍ ଲାଗି ଆମ ଆଦମୀ ପାର୍ଟି ସବୁବେଳେ ରେଡ଼ି ଅଛେ। ତ ମୁଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣଉଛେ। ଆମ ଆଦମୀ ପାର୍ଟି ଗୋଟେ ରେସ୍ପନ୍ସିବଲ୍ ପାର୍ଟି ହିସାବରେ, ଗୋଟେ ଜିମେଦାର ପାର୍ଟି ହିସାବରେ ସବୁବେଳେ ଲୋକମାନଙ୍କର ଆବାଜକେ ସାମ୍ନାକେ ଆଣୁଛେ ଏବଂ ଆଗାମୀ ଦିନରେ ବି ଯେତେବେଳେ ବି କେନ୍ସି ପ୍ରକାରର ବରଗଡ଼ ସମସ୍ୟାର ସମ୍ମୁଖୀନ ହେବା ସେତେବେଳେ ଆମ ଆଦମୀ ପାର୍ଟି ସୁନିଶ୍ଚିତ ଭାବରେ ଆଗରେ ରହିବା ଏବଂ ଲୋକମାନଙ୍କର ସାଙ୍ଗେ ହାତ ସେ ହାତ ମିଳିକରି ଆଗକେ କାମ କରିବା। ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।